ପିମ୍ପୁଳିରୁ ମିଳିଛି ଆଶ୍ୱସ୍ତି। ଲଗାତାର କିଛି ଦିନ ଧରି ଟାଣ ଖରା ହୋଇଥିବା ବେଳେ ଶୁକ୍ରବାର ଠାରୁ ପାଗରେ ପରିବର୍ତ୍ତନ ହୋଇଛି। ଦୀର୍ଘ ଦିନ ବ୍ୟବଧାନ ପରେ ନିରବ ମୌସୁମୀକୁ ସକ୍ରିୟ କରିଛି ଲଘୁଚାପ। ଆଜି ବଡ଼ ବର୍ଷା ଆସିବା ସମ୍ଭାବନା ସୃଷ୍ଟି ହୋଇଛି। ଶୁକ୍ରବାର ଓ ଶନିବାର ଅପରାହ୍ନ ପରେ ପାଗ ପରିବର୍ତ୍ତନ ହୋଇ ପ୍ରବଳ ବର୍ଷା ହୋଇଥିବା ବେଳେ ଆଜିଠୁ ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ଦିନବେଳେ ପ୍ରବଳ ଗୁଳୁଗୁଳି ସାଙ୍ଗକୁ ଟାଣ ଖରା ହୋଇଥିବା ବେଳେ ଅପରାହ୍ନରେ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ପ୍ରକୋପ ଦେଖିବାକୁ ମିଳିଥିଲା। ଆଜି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟାରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ସମ୍ଭାବନା ରହିଛି। ଏହା ପ୍ରଭାବରେ ଆସନ୍ତା 5 ତାରିଖ ଯାଏଁ ରାଜ୍ୟରେ ବିସ୍ତୃତି ବର୍ଷା ହେବ। ଆଜି ପ୍ରବଳ ବର୍ଷା ନେଇ 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଦେବଗଡ଼, ବୌଦ୍ଧ, ସୋନପୁର, କଳାହାଣ୍ଡି ଏବଂ କନ୍ଧମାଳକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏଥିସହ ବଜ୍ରପାତ ନେଇ 24 ଜିଲ୍ଲାକୁ ସତର୍କତା ଜାରି ହୋଇଛି। 5 ତାରିଖ ପ୍ରବଳ ବର୍ଷା ନେଇ 4 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ 10 ଜିଲ୍ଲାର ଗୋଟିଏ କି 2 ସ୍ଥାନରେ ପ୍ରବଳ ବର୍ଷା ନେଇ ସତର୍କ କରାଇଛି ପାଣିପାଗ କେନ୍ଦ୍ର। ଏହିସବୁ ଜିଲ୍ଲାରେ 70 ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ ବୋଲି ଆକଳନ କରାଯାଇଛି। ତେବେ ଲଘୁଚାପ ପ୍ରଭାବରେ ରାଜ୍ୟରେ ତାପମାତ୍ରା କମିବା ସହିତ ଗୁଳୁଗୁଳିରେ ବ୍ରେକ୍ ଲାଗିଛି, କିନ୍ତୁ ବର୍ଷା କମିଲେ ପୁଣି ଗୁଳୁଗୁଳି ଅନୁଭୂତ ହେବ। ସେପଟେ ମୌସୁମୀ ସିଜିନ୍ରେ ଜୁନ୍ 1 ଏପର୍ଯ୍ୟନ୍ତ ରାଜ୍ୟରେ ସ୍ୱାଭାବିକ ଠାରୁ 15% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା, ଓଡ଼ିଶା।